ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା ସବିଶେଷ ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ମିସ୍ ପ୍ରଗତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କୃଷି ଓ କୃଷକ ଦେଶର ମେରୁଦଣ୍ଡ। ଅର୍ଥନୈତିକ ସମୃଦ୍ଧିର ମାପକାଠି ସେମାନେ। କୃଷି ଓ କୃଷକ ବିନା ଦେଶର ପ୍ରଗତି ଅସମ୍ଭବ। ଏହାକୁ ଉପଲବ୍ଧି କରି ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ କୃଷକମାନଙ୍କର ଗୁରୁତ୍ୱକୁ ବୃଦ୍ଧି କରିବା ପାଇଁ ଶାସକମାନେ କିଭଳି ବିଭିନ୍ନ ପଦକ୍ଷେପ ଗ୍ରହଣ କରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1: କେଉଁ କେଉଁ ସୂତ୍ରରୁ ଜଣାଯାଏ ଯେ ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱ ଜମିଗୁଡ଼ିକରୁ ଅଧିକ ପରିମାଣର କୃଷିଜାତ ପଦାର୍ଥ ଉତ୍ପାଦିତ ହେଉଥିଲା? ଉତ୍ତର: ଜାତକ ଗଳ୍ପ, ମିଳିନ୍ଦ ପନ୍ହ ଏବଂ ମନୁସ୍ମୃତି ପ୍ରଭୃତି ସୂତ୍ରରୁ। ପ୍ରଶ୍ନ 2: ପ୍ରାଚୀନ ଭାରତୀୟ ଜମିଗୁଡ଼ିକର ମାପଚୁପ ସମ୍ପର୍କରେ ପଶ୍ଚିମ ଡେକାନ ଅଭିଲେଖ ଗୁଡ଼ିକରୁ କେଉଁ ତଥ୍ୟ ଉପସ୍ଥାପନ କରାଯାଇଥାଏ? ଉତ୍ତର: ସେତେବେଳେ ଜମିଗୁଡ଼ିକର ଆୟତନ 2, 3 କିମ୍ବା 4 ନିବର୍ତ୍ତନରୁ 100 ନିବର୍ତ୍ତନ ବା ତତୋଧିକ ଥିଲା। ପ୍ରଶ୍ନ 3: ଏକ ନିବର୍ତ୍ତନ ଜମି କହିଲେ କ'ଣ ବୁଝ? ଉତ୍ତର: ଏକ ନିବର୍ତ୍ତନ ଜମିର ଅର୍ଥ ହେଲା 1.5 ଏକର ଜମି। ପ୍ରଶ୍ନ 4: ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ କେଉଁମାନେ ଶାସକମାନଙ୍କ ଠାରୁ ରାଷ୍ଟ୍ରାୟତ୍ତ ଜମିଗୁଡ଼ିକ ଦାନ ସୂତ୍ରରେ ପ୍ରାପ୍ତ କରିପାରୁଥିଲେ? ଉତ୍ତର: ବ୍ରାହ୍ମଣ ଏବଂ ଭିକ୍ଷୁ ସଂଘମାନେ। ପ୍ରଶ୍ନ 5: ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ ରାଜକୀୟ ଭୂମିଦାନ ସମ୍ପର୍କରେ କେଉଁ ସୂତ୍ରରୁ ତଥ୍ୟ ହାସଲ କରାଯାଏ? ଉତ୍ତର: ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀ ମଧ୍ୟରେ ପ୍ରାପ୍ତ ହୋଇଥିବା ସାତବାହନ ବଂଶୀୟ ଅଭିଲେଖ ବା ନାସିକ ଗୁମ୍ଫା ଅଭିଲେଖରୁ ଜଣାଯାଏ। ପ୍ରଶ୍ନ 6: ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ପ୍ରଚଳିତ ଥିବା ରାଜକୀୟ ଭୂମିଦାନ ବ୍ୟବସ୍ଥାରେ ଦାନଗ୍ରହୀତାମାନଙ୍କୁ କେଉଁ ଦୁଇଟି ସୁବିଧା ପ୍ରାପ୍ତ ହେଉଥିଲା? ଉତ୍ତର: ଦାନଗ୍ରହୀତାମାନେ ଅକରଦାୟୀ ଥିଲେ, ଅର୍ଥାତ୍ ସେମାନଙ୍କୁ କର ଛାଡ଼ କରାଯାଇଥିବା ଏବଂ ସେମାନଙ୍କ ଗ୍ରାମଗୁଡ଼ିକରେ ସୈନ୍ୟଙ୍କ ପ୍ରବେଶ ନିଷେଧ ଥିଲା। ପ୍ରଶ୍ନ 7: ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ରାଜକୀୟ ଭୂମିଦାନ ଗ୍ରହୀତାମାନେ କେଉଁ ଦୁଇଟି କ୍ଷମତାର ଅଧିକାରୀ ଥିଲେ? ଉତ୍ତର: ଦାନ ସୂତ୍ରରେ ପ୍ରାପ୍ତ ଗ୍ରାମର ଗୌଣ ଅପରାଧଗୁଡ଼ିକୁ ବିଚାର କରିବା ଏବଂ ଅପରାଧୀମାନଙ୍କୁ ଦଣ୍ଡ ଦେବା କ୍ଷମତା ପ୍ରାପ୍ତ କରିଥିଲେ। ପ୍ରଶ୍ନ 8: ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ କେଉଁ ସମୟ ବେଳକୁ ଅକ୍ଷୟ ନିଧି ବ୍ୟବସ୍ଥାର ପ୍ରଚଳନ କରାଯାଇଥିଲା? ଉତ୍ତର: କୁଷାଣମାନଙ୍କ ରାଜତ୍ୱ ସମୟରେ। ପ୍ରଶ୍ନ 9: ଅକ୍ଷୟ ନିଧି ବ୍ୟବସ୍ଥା କହିଲେ କ'ଣ ବୁଝ? ଉତ୍ତର: କୁଷାଣ ଯୁଗରେ ସ୍ଥାୟୀ ବା ଚିରନ୍ତନ ଭାବରେ ରାଜାମାନଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଜମିକୁ ବୁଝାଏ। ପ୍ରଶ୍ନ 10: ଅକ୍ଷୟ ନିଧିର ଅଧିକାରୀ ମୁଖ୍ୟତଃ କେଉଁମାନେ ହେଉଥିଲେ? ଉତ୍ତର: ଲୋକହିତକାରୀ ବ୍ରାହ୍ମଣ ବା ଭିକ୍ଷୁ ସଂଘମାନେ। ପ୍ରଶ୍ନ 11: ଅକ୍ଷୟ ନିଧି ବ୍ୟବସ୍ଥା ଦ୍ୱାରା ଦାନ ଗ୍ରହୀତାମାନଙ୍କର କେଉଁ ଉପକାର ସାଧିତ ହେଉଥିଲା? ଉତ୍ତର: ଏହାଦ୍ୱାରା ସେମାନଙ୍କର ବଂଶଧରମାନେ ଉକ୍ତ ଭୂମିର ଉତ୍ପାଦନକୁ ପୁରୁଷାନୁକ୍ରମିକ ଭାବେ ଭୋଗ ଦଖଲ କରୁଥିଲେ। ପ୍ରଶ୍ନ 12: ଅକ୍ଷୟ ନିଧି ବ୍ୟବସ୍ଥାର ଅପକାରିତା କ'ଣ ଥିଲା? ଉତ୍ତର: ଏହା ପୁରୁଷାନୁକ୍ରମିକ ଭାବରେ ପିଢ଼ିରୁ ପିଢ଼ିକୁ ହସ୍ତାନ୍ତରିତ ହୋଇଥିବା କାରଣରୁ ସମାଜରେ କ୍ରମେ ବିଶୃଙ୍ଖଳା ସୃଷ୍ଟି କରିଥିଲା। ପ୍ରଶ୍ନ 13: କେଉଁ ବ୍ୟବସ୍ଥା ଭାରତରେ ସାମନ୍ତବାଦ ପ୍ରଥାକୁ ଜନ୍ମ ଦେଇଥିଲା? ଉତ୍ତର: ରାଜକୀୟ ଭୂମିଦାନ ବ୍ୟବସ୍ଥା। ପ୍ରଶ୍ନ 14: ରାଜକୀୟ ଭୂମିଦାନ ବ୍ୟବସ୍ଥା ଗୁପ୍ତ ଯୁଗରେ କାହିଁକି ସମାଜରେ ବିଶୃଙ୍ଖଳା ସୃଷ୍ଟି କରିଥିଲା? ଉତ୍ତର: ଏହାଦ୍ୱାରା ଭୂମାଧିକାରୀମାନେ ଏକ ସ୍ୱତନ୍ତ୍ର ଶ୍ରେଣୀ ସୃଷ୍ଟି କରି ସମାଜରେ ସ୍ୱତନ୍ତ୍ର ସୁବିଧା ଦାବି କରିଥିବା କାରଣରୁ। ପ୍ରଶ୍ନ 15: ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ଉତ୍ପାଦିତ ଶସ୍ୟଗୁଡ଼ିକ ମଧ୍ୟରେ କେଉଁଗୁଡ଼ିକ ମୁଖ୍ୟ ଥିଲା? ଉତ୍ତର: ଗହମ, ବାର୍ଲି, ଧାନ, ବାଜରା, ଆଖୁ। ତିଳ, ବିଭିନ୍ନ ପ୍ରକାରର ମଟର ଏବଂ ବିନ୍ସ। ପ୍ରଶ୍ନ 16, କେଉଁ କେଉଁ ଅଞ୍ଚଳ ପ୍ରାଚୀନ ଭାରତୀୟ କୃଷିଭିତ୍ତିକ ସମାଜରେ ଗହମ, ବାର୍ଲି ଉତ୍ପାଦନ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଉତ୍ତର ଭାରତର ସମତଳ ଅଞ୍ଚଳ। ପ୍ରଶ୍ନ 16, ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ କେଉଁ ଅଞ୍ଚଳ ଗୁଡ଼ିକ ବାଜରା ଉତ୍ପାଦନ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଡେକାନର ଯେଉଁ ସବୁ ଅଞ୍ଚଳ ଧାନ ଚାଷ ପାଇଁ ଅନୁପଯୁକ୍ତ ଥିଲା। ପ୍ରଶ୍ନ 18, ପ୍ରାଚୀନ ଭାରତ କୃଷିଭିତ୍ତିକ ସମାଜରେ କେଉଁ ଅଞ୍ଚଳ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ଦକ୍ଷିଣ ଭାରତର କେରଳ ଅଞ୍ଚଳ। ପ୍ରଶ୍ନ 19, ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ କେଉଁ କେଉଁ ମସଲା ଜାତୀୟ ଦ୍ରବ୍ୟ ଉତ୍ପାଦିତ ହେଉଥିଲା? ଉତ୍ତର, ଗୋଲମରିଚ, ଅଳେଇଚ, ଅଦା, ଡାଲଚିନି ପ୍ରଭୃତି। ପ୍ରଶ୍ନ 20, ପ୍ରାଚୀନ ଭାରତର କୃଷିଭିତ୍ତିକ ସମାଜରେ କେଉଁ ଅଞ୍ଚଳ କେଶର ଉତ୍ପାଦନ ପାଇଁ ପ୍ରସିଦ୍ଧି ଅର୍ଜନ କରିଥିଲା? ଉତ୍ତର, ହିମାଳୟ ପାଦଦେଶରେ ଅବସ୍ଥିତ ପାର୍ବତ୍ୟାଞ୍ଚଳ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମଟି ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟେ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରି ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।